ଜୀବନରେ କେତେ ଦୁଃଖ ଆସୁ, କେତେ ଝଡ଼ଝଞ୍ଜା ଆସୁ, କେମିତି କୌଣସି ବି ପରିସ୍ଥିତି ଆସୁ, ଯଦି ଆମେ ସେହି ପରିସ୍ଥିତିରେ ନିଜକୁ ଖାପ ଖୁଆଇ ଚଳେଇ ପାରିଲେ ତାହେଲେ ଯାଇକି ଆମେ ନିଜେ ନିଜେ ଖୁସିରେ ରହିପାରିବା। ଏବଂ ଆମେ ଯେତେ ପାରୁଛେ ନିଜେ ଖୁସିରେ ରହିବା ଏବଂ ଅନ୍ୟକୁ ମଧ୍ୟ ଖୁସିରେ ରଖିବା ପାଇଁ ଆମେ ଚେଷ୍ଟା କରିବା। ଆମେ ଖୁସି କିପରି ରହିପାରିବା? କେବେ ମଧ୍ୟ ଅନ୍ୟର କଥାକୁ ଆମେ ଶୁଣିବା ନାହିଁ। ଅନ୍ୟମାନେ ଆମ ବିଷୟରେ ପାଞ୍ଚଟା କଥା ହେଇଯାଆନ୍ତୁ, ଠିକ୍ ଅଛି, କିନ୍ତୁ ଆମେ କେବେ ମଧ୍ୟ ଅନ୍ୟର କଥାକୁ କାନରେ ମାରିବା ଠିକ୍ ନାହିଁ, କି ଆମେ କେବେ ମଧ୍ୟ ଅନ୍ୟର କଥାକୁ ଶୁଣିବା ନାହିଁ। ଆମ ଅନ୍ୟର କଥାକୁ ଆମେ ଯଦି ଏଭଏଡ଼ କରିବା ତାହେଲେ ଯାଇକି ଆମେ ଖୁସିରେ ରହିପାରିବା। ଯେଉଁ ଜିନିଷ ଅତୀତରେ ବିତିଯାଇଛି, ଯେଉଁ ଜିନିଷଟା ଆମର ଅତୀତରେ ବିତିଯାଇଛି ତାକୁ କେବେ ମଧ୍ୟ ଆଉ ମନେ ପକାଇବା ଠିକ୍ ନୁହଁ। ଯେଉଁ ଜିନିଷଟା ଅତୀତରେ ବିତିଯାଇଛି ତାକୁ ଅତୀତରେ ହିଁ ଆମେ ଛାଡ଼ିଦେବା, ଏବଂ ଆମେ ଭବିଷ୍ୟତଟାକୁ କିପରି ତିଆରି କରିବା ସେ ବିଷୟରେ ଯଦି ଆମେ ଭାବିବା ତାହେଲେ ଯାଇକି ଆମେ ଖୁସିରେ ରହିପାରିବା। ଆଉ ଗୋଟେ କଥା, ଯେଉଁ ବି ପରିସ୍ଥିତି ଆସୁ ତାକୁ ଆମେ ଭଲରେ ନେବା, ଭଲରେ ଦେଖିବା। ସବୁ ପରିସ୍ଥିତିରେ ଆମେ ଆମେ ନିଜେ ନିଜକୁ ଖାପ ଖୁଆଇକି ଚଳେଇ ନେବା, ତାହେଲେ ଯାଇକି ଆମେ ଖୁସିରେ ରହିପାରିବା। ଏବଂ ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେ ଯେତେ ପାରିବା ସେତେ ଲୋକମାନଙ୍କୁ ସାହାଯ୍ୟ କରିବା। ଯଦି ଆମେ ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼ଉଛେ ତାଠୁ ଆଉ ଜୀବନରେ ଖୁସିର କଥା କିଛି ମଧ୍ୟ ନାହିଁ। ଆମେ ନିଜେ ବି ହସିପାରିବା ଏବଂ ଅନ୍ୟ ଜଣଙ୍କୁ ମଧ୍ୟ ସାହାଯ୍ୟ କରିକି ହସେଇ ପାରିବା। ଆଉ ଗୋଟେ କଥା କ'ଣ, ଯେତେ ପାରିବା ଆମେ ନିଜେ ନିଜେ ହସିବା, କେଉଁ ବି ପରିସ୍ଥିତି ହଉ ଆମେ ନିଜେ ନିଜେ ହସିବା ଏବଂ ଅନ୍ୟକୁ ମଧ୍ୟ ହସେଇବାକୁ ଚେଷ୍ଟା କରିବା। ଅନ୍ୟର ମନରେ ଖୁସି ଦେବାକୁ ଯଦି ଆମେ ଚେଷ୍ଟା କରିବା ତାହେଲେ ଯାଇକି ଆମ ଜୀବନଟା ଖୁସି ଖୁସିରେ ହିଁ ଚାଲିବ।